ଟିଟିଲାଗଡ଼ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଟିଲାଗଡ଼ ନିକଟସ୍ଥ ସିସା କାନି ଗ୍ରାମର ଚେତାପରି ଦାସଙ୍କ ଘରେ ରବିବାର ରାତିରେ ଚଢ଼ଉ କରିଥିଲା। ଏହି ଚଢ଼ଉରେ ତାଙ୍କ ଘରୁ ଏକ କ୍ୱିଣ୍ଟାଲ 300 ଗ୍ରାମ ଗଞ୍ଜେଇ ସହ ବ୍ୟାପାର ପାଇଁ ଆସିଥିବା ଜବଲପୁର କୋରି ଅଞ୍ଚଳର ଦମ୍ପତି ଅଙ୍କିତ କୋରି ଓ ତାଙ୍କ ସ୍ତ୍ରୀ ମନସିକା କୋରିଙ୍କୁ ଗିରଫ କରିବା ସହ ତାଙ୍କର ଧଳା କାର୍ ନମ୍ବର CG04MA5105 ସହ ଦୁଇଟି ବାଇକ୍ ନମ୍ବର OR14Y6784 CG04ND5951 ଦୁଇଟା ମୋବାଇଲ ଫୋନ ଜବତ କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଚଢ଼ଉ ସମୟରେ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର, ତହସିଲଦାର ଶକୁନ୍ତଳା ହାଂସତା, ଥାନା ଅଧିକାରୀ ଶ୍ରୀ ଅବନୀ ସାହୁ, SIPK ତୁରିଆ, ASI ସୁଭାଷ ଚନ୍ଦ୍ର ସାହୁ, WCM କୁଲୁ, OAPFC ମାଝି, ଟିକିର ସାନି, RS ମୁଦୁଲି ସାମିଲ ହୋଇଥିଲେ। ଏଇଟା ଗତକାଲି ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମକୁ ଗୋଟେ ଇନଫର୍ମେସନ ମିଳିଥିଲା ଯେ ସିସାକାନି ଭିଲେଜରେ ଗୋଟେ ଘରେ ଗଞ୍ଜେଇ ଷ୍ଟକ୍ ହେଇକି ଅଛି ବୋଲିକି ଇଲିଗାଲି, ଏବଂ ସେ ନେଇକି ଆମର ରେଡ୍ ହେଇଥିଲା। ରେଡ୍ ହେଇକି ଆମର 1 କ୍ୱିଣ୍ଟାଲ 300 ଗ୍ରାମ ର ଗଞ୍ଜେଇ ସିଜ୍ ହେଇଛି, ଏବଂ ସେ ନେଇକି ଟିଟିଲାଗଡ଼ PS କେସ୍ ନମ୍ବର 237 ଡେଟେଡ୍ 9/6/2024 ଅଣ୍ଡର ସେକ୍ସନ 20(b)(2)(c) NDPS ଆକ୍ଟରେ ଗୋଟେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ଆମେ କରିଛୁ, ଏବଂ ସେଥିରୁ ଆମେ 2 ଜଣ ଏକ୍ୟୁଜ ପର୍ସନ୍କୁ ଆରେଷ୍ଟ କରିଛୁ। ପ୍ରଥମତଃ ହେଲେ ଅଙ୍କିତ କୋରି, ସନ ପରମେଶ୍ୱର କୋରି, ଏବଂ ଦ୍ୱିତୀୟ ଜଣ ବ୍ୟକ୍ତି ଜଣକ ହେଲେ ମନସିକା କୋରି, ୱାଇଫ୍ ଅଫ୍ ଅଙ୍କିତ କୋରି, ଅଫ୍ ଜବଲପୁର MP। ଏବଂ ତା ସହିତ ମଧ୍ୟ ଆମେ 2 ମୋବାଇଲ ଫୋନ, ଗୋଟେ ଗ୍ଲାମର ମୋଟରସାଇକେଲ, ଗୋଟେ ହିରୋ ସ୍ପ୍ଲେଣ୍ଡର ଏବଂ ଗୋଟେ ହ୍ୱାଇଟ୍ ହୁଣ୍ଡାଇ କାର୍ ସିଜ୍ କରିଛୁ। ଆମର ଉକ୍ତ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଏଥିରେ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ତାକୁ ଫର୍ଦର କୋର୍ସ ଅଫ୍ ଆକ୍ସନ୍ରେ ଆମେ ଇନଭେଷ୍ଟିଗେସନ୍ରେ ଆଣିବୁ, ଏବଂ ଉକ୍ତ 2 ଯେଉଁ ଏକ୍ୟୁଜ୍ ଅଛନ୍ତି ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ମ୍ୟାଡ଼ାମ, ଯେହେତୁ ଏମାନେ ଜବଲପୁର ଅଞ୍ଚଳରୁ ଆସିକରି ଏଇଟା କରୁଥିଲେ, କେମିତି ଅପରେଟ୍ କରୁଥିଲେ, ଆଉ ଏଇଟା କ'ଣ ଆନ୍ତରାଜ୍ୟ ଗୋଟେ ଗ୍ୟାଙ୍ଗରେ ଅପରେଟ୍ କରିଛନ୍ତି? ତାର ଇନଭେଷ୍ଟିଗେସନ୍ ଚାଲିଛି, ଏବଂ ଫର୍ଦର ଇନଭେଷ୍ଟିଗେସନ୍ରେ ଆମେ ସବୁ ଜିନିଷ କେସ୍ରେ ଇନକ୍ଲୁଡ଼ କରିବୁ, ତାର ଡିଟେଲ୍ସ କଲା ପରେ ଏବଂ ଫର୍ଦର ଆମେ ଇଣ୍ଟିମେସନ୍ ଦେବୁ। ସେ ନେଇକି ସେମିତି ଆମର ଇନଭେଷ୍ଟିଗେସନ୍ ଚାଲିଛି, ଯଦି ଯେଉଁ ପରିମାଣରେ ବି ଆମକୁ ଖବର ମିଳୁଛି ଆମେ ସେ ଅନୁସାରେ ରେଡ୍ କରିକି ତାକୁ ଆମେ କେସ୍ କରୁଛୁ। ଏବଂ ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।